जड़े जह्लाद प्रेमिकर जघन्य कांड वर्तमान समय रे सामना को आसी प्रेमिका को 49 थर छुरी भूसी हत्या करा जाय छी। आपनकर मने थिबो दिल्लीर अफताब किभली भावे हत्या करथिले एवं सेई समान ढगरे वर्तमान एभली किछि अघटन बा एभली किछि हत्या सामना को आसुची। भुवनेश्वर रु सूरत नै मर्डर करिछि एही जह्लाद प्रेमिक। प्रेमिका जतबेले बाहागर पई जिद करिछि सतबेले प्रेमिका तांको सीधासळक भुवनेश्वर रु सूरत नै जायछंती एवं सूरत रे पहुंचबा परे जेभली भावे पूर्व पूरा प्लानिंग करा जायतिला सेही प्लानिंग आधार रे प्रेमिका को 49 थर छुरी रे भूसी हत्या करिछंती। सूरत क्राइम ब्रांच मृत युवती पिंधिता टी सार्ट रु हत्याकांड संपर्क में सुराग पाई युवती जनक बाहागर पर दाबी करपरी हत्याकांड घटी भुवनेश्वर से रोकता लुनी दास जगन्नाथर तीन वर्ष धरी संपर्क रही ये होंगे जगन्नाथ गौड़ जेकि जह्लाद प्रेमिक बहुत कहू लुनी को रास्तार हटाई देवाई से पूरा योजना करते दुहे भुवनेश्वर पूरी अहमदाबाद ट्रेन रे सूरत चली जाइथिले। स्टेशन रु ओलाइबा परे लुनी को एक निछाटिया स्थान को नहीं अति निर्मम भाव अति विभत्स भाव 49 थर छुरी भूसी हत्या करथिला जगन्नाथ। सूरत अंजलि शिल्पांचल एक पोखरी लुनी रक्ताक्त मृतदेह को उद्धार कर सबुठ बड़ कथा होची एही घटना रे 500 सीसीटीवी एवं कॉल रिकॉर्ड जांच परे बॉयफ्रेंड जगन्नाथ को सूरत क्राइम ब्रांच टीम गिरफ्त करी। पूर्वतन पुलिस अधिकारी चंद्रशेखर महांती प्रसंग आम सहित आलोचना करने फोन लाइन में जोड़ श्रीजुक्त महांती आपको आलोचना को स्वागत करुच्ची। प्रकृत में एक घटना कौन सूचाऊँच कारण सूरत क्राइम ब्रांच टीम यही अभियुक्त को गिरफ्त कर गोटे लोकर मोटिव कौन थी तार ये जो कंडक्ट इटसेल्फ विल लीड टू द मोटिव तार के दूर प्रतिहिंसा परायण हो जाना पड़ा सुजित महांती। आउ गोटे कथा जानवाई चाहबू जे जेतबले ए घटन रे सूरत क्राइम ब्रांच पूरा घटनार गिरफ्तारी सामना को आणुची पुओ ओडिसा बोली कह जाउची एभली क्षेत्र रे ओडिसा पुलिस रो कोण कार्य रहउची से दिगरे मते टिके जानवाई चाहबू। एतरे हमर प्रोटोकॉल अछि एक्चुअली या पिसरे प्रोटोकॉल अछि जे कोनोसी इंडिया भीतर विद इन इंडिया और बियॉन्ड इंडिया दि प्रकार भारत भीतर जे कोनोसी स्टेट रो घटना तदंतर दिग कि कारण चार्जसीट दाखल करा जीवो बोली सूरत रो जॉइंट पुलिस कमिश्नर ए बाबद रे तथ्य रखुछंती रिजल्ट था हमें पास्ता समय तरह वोटे अटक करो जो वोटे भूल मेथड को एविडेंस निर्देशन चिपते जतियो अपेक्स कोटे पर ऑलरेडी दे चंती जजमेंट तथा मतलब हमारा जो सनातन धर्म कि ना हिंदू धर्म हम सर हमें तो ये तो नॉर्मली सोसाइटी रे एक्सेप्टेबल ही परुनी जो मैंने ये प्रकार करो चंती ताकरे प्रेमिका हिसाब से जितिक दिन संपर्क थी किसी फिजिकल एविडेंस थे किसी डिजिटल एविडेंस थे कि सर्कमस्टेंशियल एविडेंस जो कौन एरिया लोक मैंने देखी थे हजबैंड वाइफ हिसाब से चलुवे मैंने गला बेले अन्य कौन होटेल एंट्री करुवे हजबैंड वाइफ हिसाब से जगह एविडेंस
अनेक समय राज्य कथा कहतु बा देश में हिनियस क्राइम अभियुक्त मान घटाऊ किंतु क्यों के आपण को लगुच कि जो भाई ढंग से दफा लगे कथा से ढंग से दफा न लगे कारण अभियुक्त मैंने खलास परवर्त समय पुणि थे घटना सामना को आसुची दृढ़ कार्यानुष्ठान अभाव कारण मानसिकता रोचे कि अभियुक्त पाखे बारंबार एभली घटना घटाइवाई ପରରୁ ଅଧିକା ଯଦି ଏ ପ୍ରକାର ଜଣେ ଅଫେଣ୍ଡର କିମ୍ବା ପରପେଚର ଆମ ପାଖକୁ ରିପୋର୍ଟରେ ଆସୁଛି ତା ବିରୁଦ୍ଧରେ ଗୋଟେ ଏନହାନ୍ସ ପନିସମେଣ୍ଟ ପାଇଁ ଗୋଟେ ସେପାରେଟ ଦଫା ଅଛି ଆମେ 75 ଦଫାରେ ଆମେ ଆଡ୍ କରୁ କିନ୍ତୁ ଯଦି ଆପଣ କହୁଛନ୍ତି ଏ ଯୋଉ ଭୁଲ ଦଫା ଲଗେଇବା ବୋଲି ସେଟାକୁ ମୁଁ ଆପଣଙ୍କ ସାଙ୍ଗରେ ଆଗ୍ରି କରୁନି ଭୁଲ ଦଫା ଲଗେଇଲେ କୋର୍ଟ କଗ୍ନିଏନ୍ସ ନବ ନାହିଁ ठीक से न करलु तबे से तदंतकारी अफिसर भूल बोली धरा जीवो ओके बहुत बहुत धन्यवाद पूर्वतन पुलिस प्रशासक रही थे श्रीजुक्त महांती ए बाबद मतामत रखुते ए प्रसंग अधिक आलोचना करने आम सहित डॉक्टर जोड़ी होती प्रोफेसर डॉक्टर सुजित साहू मानसिक रोग विशेषज्ञ प्रोफेसर साहू आपको आलोचना को स्वागत वर्तमान समय रे ए हिनियस क्राइम रो मानसिकता नहीं अनेक अभियुक्त सामना को आसुचंती प्रकृत रे एथिपई आमे दाई कहा को कहिबा कौन कारण रहुची जहाँ फल एभली अघटन अभियुक्त माने बा जो माने खास करी प्रेमिक माने रहुचंती एभली अघटन घटाउचंती की मानसिकता रहुची या पछरे ଆପଣଙ୍କ ମାନସିକତା ତ କଥା କହିଲେ ମାନସିକତା ଗୋଟେ ଜିନିଷ ଗୋଟେ ହେଲା ପ୍ରେମ ପ୍ରେମ ପରେ ଜେନେରାଲି ଆମେ କଣ ଭାବୁ ମ୍ୟାରେଜ କରିବା ବୁଝିପାରିଲେ ତ କିନ୍ତୁ ପ୍ରେମ ଯୋଉ ସମ୍ପର୍କଟା ଷ୍ଟାର୍ଟ ହେଲା କିନ୍ତୁ ସମ୍ପର୍କଟା ଯୋଡି ହେଇକି ବନ୍ଧନ ସୃଷ୍ଟି ହଉନି ଦେଖନ୍ତୁ ଲିଭିଂ ରିଲେସନସିପରେ ମୁଁ ଆପଣଙ୍କୁ ଗୋଟେ କଥା କହିବି ସମ୍ପର୍କ ଷ୍ଟାର୍ଟ ହେଲା ଗୋଟେ ଫିଜିକାଲ ରିଲେସନସିପ ଷ୍ଟାର୍ଟ କଲେ ସେ କଲେ କିନ୍ତୁ ତା ପରବର୍ତ୍ତୀ ଷ୍ଟେଜରେ ସମାଜରେ ଆକ୍ସେପ୍ଟାନ୍ସ ହେବା କଥା ଯୋଉ ବନ୍ଧନଟା ସୃଷ୍ଟି ହବ ସମାଜ ଗୋଟେ ଆକ୍ସେପ୍ଟ କରିବ ଯେ ଫ୍ୟାମିଲି ଆମେ ଦି ଜଣ ଯୋଡି ହେଇକି ରହିଲେ ବା ଆମର ଫ୍ୟାମିଲି ହିସାବରେ ଯୋଡୁଛ ସେଥିରେ ଆପଣଙ୍କ ରେସ୍ପନ୍ସିବିଲିଟି ରହେ ଭୟ ରହେ ଡର ରହେ ପ୍ଲସ ବନ୍ଧନ ସ୍ନେହ ଶ୍ରଦ୍ଧା ଏସବୁ ଜିନିଷ ରହେ କିନ୍ତୁ ସେ ଜିନିଷଟା ଯୋଡି ହେଲାନି ମାର୍କ କରନ୍ତୁ ଏଇ ଜିନିଷଟା ସେକେଣ୍ଡ ହେଲା ସେ ବନ୍ଧନ ଶ୍ରଦ୍ଧା ସ୍ନେହ ଯୋଉ ବଣ୍ଡିଂ ବିଟୱିନ୍ ଦି ଫ୍ୟାମିଲି ସେଇଟା ହେଲାନି ତ ସେଥିପାଇଁ ସମସ୍ତେ ଦାୟୀ ସେଥିପାଇଁ ସେ ଦୁଇ ଜଣ ପୁଅ ଝିଅ ଦୁଇ ଜଣ ମଧ୍ୟ ଦାୟୀ ତା ସହିତ ଆମ ସମାଜ ବି ଦାୟୀ କାହିଁକିନା ସମାଜ ଆକ୍ସେପ୍ଟ କରୁଛି ଜିନିଷଟା ନା ବୁଝିପାରିଲେ ତ ଜିନିଷଟା କଣ ତେଣୁ ଯେହେତୁ କୋର୍ଟ ଆକ୍ସେପ୍ଟ କଲା ପୁଅ ଯେପର୍ଯ୍ୟନ୍ତ ଆକ୍ସେପ୍ଟ ନ କରୁଥିଲା ବିଭିନ୍ନ କାରଣ ଥିଲା ସେତେ ପର୍ଯ୍ୟନ୍ତ କୋର୍ଟ ପର୍ଯ୍ୟନ୍ତ ତେଣୁ ଟୁ ସମ୍ ଏକ୍ସଟେଣ୍ଟ ସମାଜ ବି ଦାୟୀ ଆଉ ଗୋଟେ ଦିଗକୁ ମଧ୍ୟ ମୁଁ ଯିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସୁଛି ଜଣେ ବ୍ୟକ୍ତିକୁ କିଭଳି ଭାବରେ ଜାଣିପାରିବ ଯେ ଇଏ ଏଭଳି ହିନିୟସ୍ କ୍ରାଇମ୍ ଘଟେଇ ପାରେ କାରଣ ଆପଣ ଦେଖନ୍ତୁ ଝିଅ ସହିତ ଆଲୋଚନା କରୁଛନ୍ତି କଥା ହେଉଛନ୍ତି ଭୁବନେଶ୍ୱରରୁ ତାଙ୍କୁ ସୁରତକୁ ନେଇକି ଯାଉଛନ୍ତି ଏବଂ ସୁରତ ନେଇକି ଯିବା ପରେ ସେଠି ପହଞ୍ଚିବା ପରେ ତାଙ୍କୁ ଏଭଳି ବିଭତ୍ସ ହତ୍ୟା କରୁଛନ୍ତି ଏଭଳି ମାନସିକ ବ୍ୟକ୍ତିଙ୍କୁ ଚିହ୍ନିବା ସହଜ କି ସାମ୍ନା ଲୋକ ପାଇଁ ଦେଖନ୍ତୁ ଯଦି ଜଣେ ଲୋକ ପ୍ରେମ ସେଇଥିପାଇଁ ତ ମୁଁ ଆପଣଙ୍କୁ କହିଲି ସମ୍ପର୍କଟା ଯେତେବେଳେ ପ୍ରେମଟାକୁ ଯେତେବେଳେ ମ୍ୟାରେଜରେ କନଭର୍ଟ କରାଯାଏ ଦେଖନ୍ତୁ ଆପଣଙ୍କର ଯେ ମ୍ୟାରେଜ କରିସାରିଲା ପରେ ଗୋଟେ ଲୋକଟା ଗୋଟେ ସୋସାଇଟିରେ ବନ୍ଧନ ହେଇଗଲା ଆପଣଙ୍କ ପାଇଁ ଲିଗାଲ ଲ ସବୁ ଯାକ ଆରମ୍ଭ ହେଲା କିନ୍ତୁ ଯେତେବେଳେ ଆପଣ ଲିଭିଂ ରିଲେସନସିପରେ ରହୁଛି ସେତେବେଳେ ଲ କହୁଛି କି ଲ କିଛି ନାହିଁ ନା ଆପଣଙ୍କ ପାଇଁ ସେତେବେଳେ ଆପଣ ଯେତେବେଳେ ଚାହିଁଲେ ଆପଣ ତାଠୁ ଛାଡିପାରିବେ କିନ୍ତୁ ଗୋଟେ ମ୍ୟାରେଜ ହେଇଗଲା ପରେ ଆପଣ ଆଉ ସେ ସ୍ୱାମୀ ସ୍ତ୍ରୀ ହିସାବରେ ଗଣା ହେଲେ ତ ସ୍ୱାମୀ ସ୍ତ୍ରୀ ହିସାବରେ ଗଣା ହେଲା ପରେ ଆପଣଙ୍କ ପାଇଁ ଲ ପଳେଇ ଆସିଲା ପ୍ରୋଟେକ୍ଟ କରିବା ପାଇଁ କିନ୍ତୁ ଏଥିରେ ଲ ସମ୍ପୂର୍ଣ୍ଣ ରୂପେ ପ୍ରୋଟେକ୍ଟ କରିପାରିବନି ନା ତେଣୁ ସେକେଣ୍ଡ କଥା ହେଲା ଯୋଉ ମାନସିକତା କହୁଛନ୍ତି ସିଏ ମାରିବ କି ନ ମାରିବ ଆପଣ ଭାବନ୍ତୁ ସେ ଜିନିଷ ଯୋଉ ପୁଅ କି ଝିଅ ଝିଅ ହଉଛନ୍ତି ସେ ହଠାତ୍ କରିକି ଇମ୍ପଲସିଭଲି ପଳେଇ ଯାଇଛନ୍ତି ତାପରେ ଯଦି ଝିଅ ବାଧ୍ୟ କରୁଛି ଆପଣ ସବୁ ଜାଗାରେ ଦେଖିବେ ଶ୍ରଦ୍ଧା ହତ୍ୟାକାଣ୍ଡ ହଉ ଯୋଉଠି ହଉ ଝିଅ ମାନେ ବାଧ୍ୟ କରିଛନ୍ତି ବା ଯୋଉମାନେ ବାଧ୍ୟ କରିଛନ୍ତି ଯେ ମୁଁ ବାହା ହେବି ସେଇ ଟାଇପ୍ର ତାପରେ ଆରମ୍ଭ ହେଇଛି ମର୍ଡର କି ଅନ୍ୟାନ୍ୟ ସବୁ ଜିନିଷ ଯାହା ମାନେ ଷ୍ଟୋରୀ ଯାହା ଦେଖନ୍ତୁ ସବୁ ଜିନିଷ ତ କନଫର୍ମ ଏପର୍ଯ୍ୟନ୍ତ ହେଇନି କିନ୍ତୁ ଷ୍ଟୋରୀ ଯାହା କିନ୍ତୁ ତା ପୂର୍ବରୁ ସେ ଯୋଉ ଲଭ୍ ଜିହାଦ ହଉ କି ଜିନିଷ ତ କନଫର୍ମ ନୁହଁ କିନ୍ତୁ ଷ୍ଟୋରୀ ଯାହା ଯେ ସେ ବାଧ୍ୟ କରିଛି ଯେତେବେଳେ ସେତେବେଳେଠୁ ଆରମ୍ଭ ହେଇଛି ତେଣୁ ଆପଣ ସେଥିରୁ ଗୋଟେ ଜିନିଷ ଚିନ୍ତା କରନ୍ତୁ ଏଇଟା ଆକ୍ଚୁଆଲି ପ୍ରେମ ବା ସମ୍ପର୍କ ରହୁଛି ବା ରିଲେସନସିପ୍ ରହିସାରିଲା ପରେ ସେଟା ସମ୍ପର୍କଟା ଆଉ ଯୋଡି ହଉନି ବନ୍ଧନରେ ସ୍ନେହ ଶ୍ରଦ୍ଧା ଦେଇକି ତେଣୁ ବଣ୍ଡିଂ ଲ୍ୟାକିଂ
ତେଣୁ ସେଇ ଜିନିଷ ଯୋଗୁଁ ହିଁ ଆକ୍ଚୁଆଲି ଅଘଟଣ ଘଟିବାର ଷ୍ଟାର୍ଟ ହଉଛି। ହୁଏତ ସେଟା ଇମ୍ପଲ୍ସିଭ ହେଇପାରେ ବା ପ୍ଲାନ ମର୍ଡର ହେଇପାରେ, ତେଣୁ ସେଟାକୁ ଦେଖିଲେ ପୋଲିସ ଏ ଅନୁସାରେ ଦେଖିଲେ ନିରୀକ୍ଷଣ କରି କହିବ ଯେ ଆକ୍ଚୁଆଲି ଇନକ୍ୱାରି ହେଲା ପରେ ଠିକ ଠାକ ସେ। ଡକ୍ଟର ସାହୁ, ଏଭଳି ଘଟଣାରେ ଆପଣଙ୍କୁ ଲାଗେ ଯେ ଇଏ ପ୍ରି ପ୍ଲାନ ମର୍ଡର ନା ସଙ୍ଗେ ସଙ୍ଗେ ଘଟଣା ଘଟିବା ଘଟା ଯାଉଛି? କାରଣ ଦେଖନ୍ତୁ, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଭଲ ପାଉଛନ୍ତି, ଦୀର୍ଘ ବର୍ଷର ରିଲେସନସିପ୍ରେ ରହୁଛନ୍ତି, ତାପରେ କିଏ ବି ଜଣେ ଯଦି ବାଧ୍ୟ କରୁଛନ୍ତି ରିଲେସନସିପ୍କୁ ଆଉ ଟିକେ ଅଧିକ ବା ରେସ୍ପନ୍ସିବିଲିଟି କଥା ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଏଭଳି ଅଘଟଣ ସାମ୍ନାକୁ ଆସୁଛି। ଇଏ ଇନଷ୍ଟାଣ୍ଟର କଥା କୁହାଯାଉଛି ନା ପ୍ରି ପ୍ଲାନିଂ ମର୍ଡରର ଆଭାସ ବି ଦେଇପାରେ ଏଭଳି ଘଟଣା? ଦେଖନ୍ତୁ, ଯଦି ବେଶୀ ଦିନ ଧରିକି ଗୋଟେ ଜିନିଷ ପ୍ଲାନିଂ କରିକି ରଖୁଛନ୍ତି, ସେଠୁ କିଏ ଜଣେ ଖସିବା ପାଇଁ ହୁଏତ ପ୍ଲାନ କରିକି ମର୍ଡର କରିଥାଇପାରେ, ଆଉ ଇମ୍ପଲ୍ସିଭଲି ବି ହେଇଥାଇପାରେ। ଦେଖନ୍ତୁ, ଦୁଇଟା ଆଙ୍ଗେଲ ରହିବ, କାହିଁକିନା ହଠାତ୍ କରି କିଛି ଗୋଟେ ଝଗଡା ହେଇଗଲା, ଇମ୍ପଲ୍ସିଭଲି ଗୋଟେ କ୍ରାଇମ କରିଦେଲା ପରେ ଆପଣ ସେଟାକୁ କଣ କଲେ, କ୍ରାଇମଟାକୁ ଡେଷ୍ଟ୍ରୟ କରିବା ପାଇଁ ସେ ଗୋଟେ ପ୍ଲାନ କରୁଛନ୍ତି, ବୁଝିପାରିଲେ? ଆଉ ପ୍ରି ପ୍ଲାନ ମର୍ଡର ଜିନିଷ ଜାଗାକୁ ଯିବ ଯାଇକି ମର୍ଡର କରିବ, ଏଇଟା ଆକ୍ଚୁଆଲି ପୋଲିସ ଏପର୍ଯ୍ୟନ୍ତ ଇଏ କରିକି ଏପର୍ଯ୍ୟନ୍ତ ତ କରିନି, ଡିଟେଲ ସେସବୁ ଜିନିଷ ଭିତରେ ସମ୍ପୂର୍ଣ୍ଣ ରୂପେ ଇଏ ହେଇନି, କିନ୍ତୁ ହେଇପାରେ ଦୁଇଟା ଭିତରୁ କୋଉଟା ଗୋଟେ ଜିନିଷ ହେଇପାରେ। କିନ୍ତୁ ମୁଁ ଆପଣଙ୍କୁ କହିବା କଥା ଯେ ଏଇ ଯୋଉ ଜିନିଷଟାକୁ ହଉଛି, ବଢି ଚାଲୁଛି, ଆପଣଙ୍କ ଆଖି ଆଗରେ ଯୋଉ ଦେଖାଯାଉଛି, ଏଇଟା ଆଗରୁ କାଁ ଭାଁ କେତେବେଳେ ଗୋଟେ କଣ କେତେବେଳେ ହେଇଥିଲା କଣ କରିଥିଲା, କାହିଁକିନା ଆପଣ ଦେଖନ୍ତୁ ସ୍ୱାମୀ ସ୍ତ୍ରୀ କଣ ମର୍ଡର ହଉନି, ମର୍ଡର ହେଇକି ଯାଉଛି, କିନ୍ତୁ ଏଇଟାକୁ ଟିକେ ହାଇଲାଇଟ ବେଶୀ କରିଦିଆ ହଉଛି କଣ, ଯେତେବେଳେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି କଣ କରୁଛନ୍ତି ବେଶୀ ଜିନିଷ। କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ସ୍ନେହ ଶ୍ରଦ୍ଧା ଥାଏ, ତାପରେ ଗୋଟେ ପିଲା ଛୁଆ ବଣ୍ଡିଂ ଏସବୁ ଜିନିଷ ହେଇଯାଉଛି, ତେଣୁ ପ୍ରି ପ୍ଲାଣ୍ଡ ଜିନିଷଟା ସ୍ୱାମୀ ସ୍ତ୍ରୀ ଭିତରେ ବହୁତ କମ୍ ଥାଏ। ମର୍ଡର ବି ହେଇଛି, ଆପଣ ଦେଖିବେ ପ୍ଲାଣ୍ଡ ୱେରେ ୱାଇଫକୁ ନେଇକି ଯାଇଛନ୍ତି, ମର୍ଡର କରିଛନ୍ତି, ତାପରେ ଧରା ପଡିଛନ୍ତି ବିଭିନ୍ନ ଜିନିଷଟା, ଏଇଟା ବି ହେଇଛି କଣ୍ଡିସନରେ। କିନ୍ତୁ ଏବେ ଡକ୍ଟର ଆପଣଙ୍କ ମତରେ ଯେ ଅନେକ ସମୟରେ ଏଭଳି ଘଟଣାକୁ ବୁଝିବା ମଧ୍ୟ ଏତେ ସହଜ ନୁହେଁ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଡକ୍ଟର ସୁଜିତ ସାହୁ ରହିଥିଲେ, ଏ ବାବଦରେ ତାଙ୍କର ମତାମତ ରଖୁଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜିକାଲିର ଜେନେରେସନରେ ଯେଉଁଭଳି ଭାବରେ ଘଟଣା ସାମ୍ନାକୁ ଆସୁଛି, ରିଲେସନସିପ୍ରେ ରହିବା ପାଇଁ ପସନ୍ଦ କରୁଛନ୍ତି, କିନ୍ତୁ ଯେତେବେଳେ ରେସ୍ପନ୍ସିବିଲିଟି କଥା ସାମ୍ନାକୁ ଆସୁଛି, ସେତେବେଳେ ଏଭଳି ବିଭତ୍ସ ଘଟଣା ସାମ୍ନାକୁ ଆସୁଛି।